କେହି କୁଆଡ଼େ ନାହାନ୍ତି, ମୋ ନମସ୍କାରଟା ଫଲ୍ସ କରିଗଲା। ଆରେ କେହି କୁଆଡ଼େ ଦେଖାଯାଉନାହାନ୍ତି, ସେଣେ ଆମ ସାଙ୍ଗେ ତାଙ୍କ ପୁଅକୁ ଧରିକି ବାହାର ଘରେ ଅପେକ୍ଷା କଲେଣି, ଅଥଚ ଏଠି କାହାରି ଦେଖା ନାହିଁ। ବଡ଼ ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ ଓ ଆଶ୍ଚର୍ଯ୍ୟ କଥା କ'ଣ କି ହଉ ବାବୁ? ନମସ୍କାର। ସେଟା ବି ବେକାର ହେଇଗଲା। ହଉ ବାବୁ, ତମକୁ କିଛି ଜଣାପଡ଼ୁନି କି କୁଣିଆ ଆସିକି ବାହାର ଘରେ ଅପେକ୍ଷା କଲେଣି, ତମର ଏଠି ଯୋଗାଡ଼ ଯନ୍ତ୍ର କିଛି ନାହିଁ। ମୁଁ ଯୋଗାଡ଼ କ'ଣ ହବ କି ବାବୁ, ବାଜା ବାଜିବ ନା ବାଣ ଫୁଟିବ? ଏ ଆମ ସାଆନ୍ତଙ୍କ ପାଇଁ ବାଜା ବାଜିବାଟା ବଡ଼ କଥା ନୁହେଁ। ଆମ ସାଆନ୍ତ ଖାଲି ଘରୁ ଗୋଡ଼ କାଢ଼ିଲେ ସାତ ଖଣ୍ଡ ମୌଜା ଏକଦମ କମ୍ପି ଉଠେ। ହେ ଯାଉନ, ତମେ କିଭେଣ୍ଡି କି ତମ ଏତେ ନାଳ। ହେ ତମ ବାବୁ ସିନା ଘରୁ ଗୋଡ଼ କାଢ଼ିଲେ ସାତ ଖଣ୍ଡ ମୌଜା କମ୍ପେ, ହେଲେ ଆମ ବାବୁ କୋଉ କମ୍ କି? ଆମ ବାବୁ ଘରୁ ଗୋଡ଼ ନ କାଢ଼ିଲେ ବି ନ ଖଣ୍ଡ ମୌଜା କମ୍ପୁ ଥାଏ। ମୂଳରୁ ମା ନାଇ ପୁଅ ନା ହଉଛି ଥୋଡ଼ ପା ଗଜ ଗଜ। ଏଇ ଦେଖ ଦେଖ, ଆମ ସାଆନ୍ତେ ତାଙ୍କ ପୁଅକୁ ଧରିକି କେମିତି ଥାଟରେ ଆସୁଛନ୍ତି ଦେଖ। ଏ ତମେ ବି ଦେଖ, ତମେ ବି ଦେଖ, ଆମ ସାଆନ୍ତେ କେମିତି ସାନ ସାଆନ୍ତ ସାଙ୍ଗରେ ପୁରା ଥାଟରେ ଆସୁଛନ୍ତି ଦେଖ। ବହୁ ବର୍ଷ ପରେ ଏ ଘରେ ଆପଣଙ୍କର ଉପସ୍ଥିତି ଦେଖି ମତେ ବହୁତ ଆନନ୍ଦ ଲାଗୁଛି। ମୁଁ ମଧ୍ୟ ଆପଣଙ୍କ ସାନ୍ନିଧ୍ୟ ଲାଭ କରି ଅତ୍ୟନ୍ତ ଆନନ୍ଦିତ। ଭଉଣୀ ସୁଲଗ୍ନର ବିବାହ ପାଇଁ ମୁଁ ବହୁତ ଆଗ୍ରହର ସହିତ ଦିନଟାକୁ ଅପେକ୍ଷା କରିଥିଲି। ନମସ୍କାର ଅଙ୍କଲ, ସୁଲଗ୍ନ ସହ ପ୍ରଥମ ସାକ୍ଷାତ ପାଇଁ ମୁଁ ମଧ୍ୟ ବହୁତ ବ୍ୟାକୁଳ। ତାହେଲେ ଆଉ ବିଳମ୍ବ କରୁ ପାଇଁ, ଯେଉଁ ଉଦ୍ଦେଶ୍ୟ ନେଇ ଏଠାରେ ସମୟ ପହଞ୍ଚିଛି ସେ କାର୍ଯ୍ୟ ଶୀଘ୍ର ଆରମ୍ଭ କରିବା ଉଚିତ। କିନ୍ତୁ ଏବେ ଉପଯୁକ୍ତ ଅତିଥି ସତ୍କାର ହବା ନିହାତି ଆବଶ୍ୟକ ନା? ନା ନା, ମୋ ମତରେ ପ୍ରଥମେ ପୁଅ ଝିଅର କଥାବାର୍ତ୍ତା ସରିଯାଉ, ତାପରେ ମନ ଖୁସିରେ ପ୍ରୀତିଭୋଜନ କରିବା। ଆପଣ ଯେମିତି ଇଚ୍ଛା କରିବେ ସବୁ ସେମିତି ହିଁ ହବ। ଆଜ୍ଞା ସୋନିଆ, ସୋନିଆ ଇଚ୍ଛା ଚା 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 ସୁଲୋକନାକୁ ଟିକେ ଆସିବାକୁ କହ। ଚା, ଆଜି ଏକ ମହାମିଳନର ଶୁଭ ଦିନ, ଗୋଟିଏ ଶୁଭ କାର୍ଯ୍ୟ ଉପଲକ୍ଷେ ଦୁଇ ପରିବାର ଏକାଠି ହବା ଅତ୍ୟନ୍ତ ଆନନ୍ଦଦାୟକ କଥା। ହେଲା ହେଲା ହେଲା, ପିଲାଦିନେ ଦେଖିଥିଲେ, ୟା ଭିତରେ ବହୁତ ବଡ଼ ହେଇଗଲାଣି ଆପଣଙ୍କ ଝିଅ। ପିଲାଦିନ ଛବିକୁ ମନେ ପକାଇ ଆପଣଙ୍କ ପ୍ରସ୍ତାବ ରାଜି ହେଇ ବର୍ତ୍ତମାନ ଦେଖୁଛି ମୁଁ କିଛି ଭୁଲ ନିଷ୍ପତ୍ତି ନେଇନି। ଆମେରିକାରେ ତ କ'ଣ ବିଜନେସ୍ କରୁଛୁ ପରା? ବିଜନେସ୍ ନୁହେଁ, ଗବେଷଣା। ହଁ ଗବେଷଣା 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 ଠିକ୍ ଚାଲିଛି ତମ? ଆଜ୍ଞା। କିନ୍ତୁ ଏବେ ମୋ ମତରେ ଆମେ ଭିତରକୁ ଯାଇ ଦୁଃଖ ସୁଖ ହବା, ଆଉ ଏଠି ଈଶାନ୍ତ ସହ ସୁଲୋକନାରେ କଥା ହବା ପାଇଁ ଆମର ସୁଯୋଗ ଦବା ଉଚିତ। ନିଶ୍ଚୟ ଆସନ୍ତୁ। ବାବା କହୁଥିଲେ, ବାବା କହୁଥିଲେ ତମେ କାଳେ କିଛି ପ୍ରଶ୍ନ ମୋତେ ପଚାରିବ, ଆଉ ତମ ପ୍ରଶ୍ନର ମୁଁ ସଠିକ୍ ଉତ୍ତର ଦେଇପାରିଲେ ତମେ ମୋତେ ବିବାହ କରିବା ପାଇଁ ରାଜି ହବ, ଏଇଆ ନା? ଆପଣ ଠିକ୍ କଥା ଶୁଣିଛନ୍ତି। କିନ୍ତୁ ତମେ ମୋତେ କ'ଣ ସବୁ ପ୍ରଶ୍ନ ପଚାରିବ? ମୁଁ ମାତ୍ର ତିନୋଟି ପ୍ରଶ୍ନ ପଚାରିବି, ଆଉ ସେଇ ତିନୋଟି ପ୍ରଶ୍ନର ସଠିକ୍ ଉତ୍ତର ଉପରେ ନିର୍ଭର କରୁଛି ଆମ ଭବିଷ୍ୟତର ସମ୍ପର୍କ। ଏଇଟା ମୋ ପାଇଁ ଅତି ସାଧାରଣ କଥା। ତିନୋଟି କ'ଣ? ତମର ଇଚ୍ଛା ଯେତେ ହେଉଛି ସେତେ ପ୍ରଶ୍ନ ପଚାର, ତମର ସବୁ ପ୍ରଶ୍ନର ସଠିକ୍ ଉତ୍ତର ଦେବାର ଶକ୍ତି ଏଇ ଶାନ୍ତ ସାମନ୍ତରାୟ ପାଖରେ ଅଛି, ପଚାର। ଠିକ୍ ଅଛି, ମୋର ପ୍ରଥମ ପ୍ରଶ୍ନ, ବିବାହ କରାଯାଏ କାହିଁକି? ଏଇଟା କ'ଣ ଗୋଟେ ପ୍ରଶ୍ନ? ଆପଣ ଆଗ ଉତ୍ତର ଦିଅନ୍ତୁ ନା, ବିବାହ କରିବାର ଉଦ୍ଦେଶ୍ୟ କ'ଣ? ସଂସାର। ସଂସାର? ଆଚ୍ଛା ସଂସାର କ'ଣ ମାନେ? ମୋ କହିବା କଥା ସଂସାର କହିଲେ କ'ଣ ବୁଝାଏ? ଛୁଆ ପିଲା ସଂସାର ଆଉ କ'ଣ, ଗଣ୍ଡେ ଛଟା ଖଣ୍ଡ ଜନ୍ମ କରିଦେବ, ବଜାର ସାରା ବୁଲି ଘାଣ୍ଟି ଦେବେ, କ'ଣ ଅସୁବିଧା? ଆଚ୍ଛା ଆଚ୍ଛା ଆଚ୍ଛା, ଏଇଟା ତାହେଲେ ଆପଣଙ୍କ ପାଇଁ ସଂସାରର ସଂଜ୍ଞା? ଆପଣ ତାହେଲେ ମୋତେ ବିବାହ କରି ମୋ ସହିତ ସଂସାର କରିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି? ଟିକେ ସେମିତିଆ ଆଉ କାଇଁ, ମୋ ପରେ ଏମିତି କି ବିଶେଷତ୍ୱ ଅଛି ଯେ ଆପଣ ଅନ୍ୟ କାହାକୁ ବିବାହ ନ କରି ମୋତେ ବିବାହ କରି ମୋ ସହିତ ସଂସାର କରିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି? ଏଇଟା ଗୋଟେ ପ୍ରଶ୍ନ କଲ ମନକୁ ପାଇଲା ନାଇଁ, ଆକ୍ଚୁଆଲି ଜାଣିବା କଥା କ'ଣ ଆଫେକ୍ସନ୍ଟା କେଉଁଠି କ'ଣ ଅଛି। ଦେଖ ସୁନ୍ଦର ଜିନିଷକୁ ମୁଁ ବହୁତ ଭଲ ପାଏ, ଆଉ ତା ଛଡ଼ା ସୁନ୍ଦର ଜିନିଷ ପ୍ରତି ମୋର ଭାରି ଦୁର୍ବଳତା। ଆଉ ତାପରେ ତମେ ତ ସୁନ୍ଦରୀ ନୁହଁ, ଅପୂର୍ବ ସୁନ୍ଦରୀ,
ଖାସ୍ ସେଇଥିପାଇଁ ମୁଁ ତୁମ ବିବାହ କରିବା ପାଇଁ ଇଚ୍ଛା ପ୍ରକାଶ କରିଛି। ଧନ୍ୟବାଦ। ଆଚ୍ଛା ଧରି ନିଅନ୍ତୁ, ଆମର ଏଇ ବିବାହ ପୂର୍ବରୁ ମୋ ଦେହରେ ସୌନ୍ଦର୍ଯ୍ୟ ନଷ୍ଟ ହୋଇଗଲା, ମାନେ ମୁଁ ଅସୁନ୍ଦରୀ ହୋଇଗଲି, ତାପରେ ବି କ'ଣ ଆପଣ ମୋତେ ବିବାହ କରିବେ? ନା, ଭବିଷ୍ୟତର ଗଣନା ମୁଁ କରେ ନା। ତାଛଡ଼ା ଭାଗ୍ୟ ଯଦି କେଉଁ ଝିଅକୁ ଅସୁନ୍ଦରୀ କରିଦେବ, ତାର ସେ ମନ୍ଦ ଭାଗ୍ୟ ସହିତ ମୋ ଭଲ ଭାଗ୍ୟଟାକୁ ମୁଁ କାହିଁ ଯୋଡ଼ିଦେବି? ମୁଁ ଆଉ କେଉଁ ଝିଅ କଥା ପଚାରୁନି ଆଜ୍ଞା, ମୁଁ ମୋ କଥା ପଚାରୁଛି। ତମ ପାଇଁ ବି ସେଇ ସମାନ ଉତ୍ତର। ଧନ୍ୟବାଦ। ଏବେ ମୋର ଦ୍ୱିତୀୟ ପ୍ରଶ୍ନ, ମଣିଷ ଜୀବନର ଲକ୍ଷ୍ୟ କ'ଣ? ଖାଇବା। ଆଉ ଲକ୍ଷ୍ୟ କ'ଣ? ଭୋଜନ ଘଣ୍ଟେ ଆରାମରେ ହେଇଗଲେ ହେଲା। ଟିକେ ମଟନ ଫଟନ ଆଣିବା, ଚିକେନ ଫିକେନ ଆଣିବା, କଷିବା, ଖାଇବା। ଖାଲି ମଟନ ଚିକେନରେ କ'ଣ ଭଲ ଲାଗିବ? ଟିକେ ବାଖାଡ଼ି ଲେମନ ହେଇଗଲେ କଳା ଉଠିଲା, ଟିକେ ବାଖାଡ଼ି ଲେମନ ମାରିଦେବା, ଚିକେନ କଷା ଖାଇଦେବା, ସ୍ତ୍ରୀ ପାଖରେ ଶୋଇପଡ଼ିବା, ପୁଳେ ଏଖଣ୍ଡ ଛୁଆ ପିଲା ଜନ୍ମ କରିଦେବା, ଆଉ ସେ ଛୁଆ ପିଲାଙ୍କୁ ମଣିଷ କରିବା ପାଇଁ ପୁଳେ ଅର୍ଥ ଯୋଗାଡ଼ କରି ଅର୍ଥର ପାହାଡ଼ ଉପରେ ବସି ପଡ଼ିବା, ତାପରେ ଦିନେ ମରିଯିବା। ଠକ୍ କି ନା? ତାପରେ ଆପଣଙ୍କ କହିବା ହିସାବରେ ଖାଇବା ଅର୍ଥାତ୍ ଆହାର, ଆହାର ଶୋଇବା ଅର୍ଥାତ୍ ନିଦ୍ରା, ନିଦ୍ରା ଅର୍ଥ ରୋଜଗାର କରି ନିଜର ସ୍ଥିତି ମଜବୁତ କରିବା ଅର୍ଥାତ୍ ଆତ୍ମରକ୍ଷା, ଯାହାକୁ ଭୟ ବୋଲି ବି କୁହନ୍ତି, ଆଉ ପିଲା ଛୁଆ ଜନ୍ମ କରିବା ଅର୍ଥାତ୍ ମୈଥୁନ। ଏଇଆ ତ ଏଇଆ ତ କ'ଣ? ଆହାର, ନିଦ୍ରା, ଭୟ, ମୈଥୁନ, ଏଇ ଚାରୋଟି କଥା ମଣିଷ କରେ, ଆଉ ଏଇ ଚାରୋଟି କଥା ପଶୁ ବି କରେ। ତାହେଲେ ମଣିଷ ଆଉ ପଶୁ ଭିତରେ ପାର୍ଥକ୍ୟ କ'ଣ? କିଛି ନାହିଁ, ପାର୍ଥକ୍ୟ କ'ଣ? ତାଙ୍କ ନାଙ୍ଗୁଡ଼ୁଟା ଅଛି, ନହେଲେ ଆମ ନାଙ୍ଗୁଡ଼ୁଟା ନାହିଁ, ଆଉ କ'ଣ? ଆଚ୍ଛା ଆଚ୍ଛା ଆଚ୍ଛା, ତ ମାନେ ଆପଣଙ୍କର ଯଦି ଲାଙ୍ଗୁଡ଼ ଥାଆନ୍ତା, ଆପଣ ବି କ'ଣ ପଶୁ ବୋଲି କୁହାଯାଇଥାନ୍ତା? ମୋ ସମ୍ଭାଳି କଥାବାର୍ତ୍ତା କର, ମୁଁ ଜମିଦାର ଇଶାନ୍ତ ସାମନ୍ତରାୟ, ମୁଁ କ'ଣ ପାଇଁ ପଶୁ ହେବି? ହଉ ହେଲା, ହଉ ହେଲା, ଆପଣ ମଣିଷ, ମଣିଷ ଜମିଦାର ମଣିଷ, ଠିକ୍ ଅଛି। ଏବେ ମୋର ତୃତୀୟ ପ୍ରଶ୍ନ, ଇଏ ସଂସାରରେ ବା ଇଏ ସୃଷ୍ଟିରେ ସବୁଠାରୁ ଶ୍ରେଷ୍ଠ ମିଠା କ'ଣ? ପାସ୍। କଥା ଏତେବେଳେ ମଧୁର ଆଡ଼କୁ ଆଇଲା, ଟିକେ ଭଲ ଲାଗିଲା। ଏ ପୃଥିବୀର ସବୁଠୁ ଶ୍ରେଷ୍ଠ ମିଠା, ଏଇଟା ଛୋଟ ଛୁଆ କହିବେ, ମୁଁ କ'ଣ କହିବି? ଆପଣ ଆଗ ଉତ୍ତର ଦିଅନ୍ତୁ ନା। ଗୁଡ଼, ଛେନାପୋଡ଼, ରସଗୋଲା, କାଲାଜାମ, ବୁନ୍ଦି, ମିଠା ଅନେକ ପ୍ରକାରର ଅଛି। ହେଇଟି ଆମ ବାହାଘର ସରିଯାଉ, ଏ ପୃଥିବୀରେ ଯେଉଁଠି ସବୁ ଭଲ ଭଲ ମିଠା ଅଛି, ମୁଁ ଆଣି ସବୁ ତୁମକୁ ଖୁଆଇଦେବି, ହେଲା? ଡୋଣ୍ଟ ଟଚ୍ ମି, ଡୋଣ୍ଟ ଟଚ୍ ମି, ଟେକ୍ ଇଟ୍ ଇଜି, ରିଲାକ୍ସ। ଆଚ୍ଛା ଏଇ ଯେଉଁ ମିଠା ମାନଙ୍କର ନାଁ ଆପଣ ସବୁ କହିଗଲେ, ଏସବୁ ମିଠା କେତେ ମିଠା ଲାଗେ? ପ୍ରବଳ। ପ୍ରବଳ ମାନେ? ହେ, ମୁଁ ଦେଖୁଛି ମିଠା ପ୍ରତି ତମେ ଭାରି ଦୁର୍ବଳ। ଆଚ୍ଛା ହଉ, ବାହାଘର ସରିଯାଉ, ତୁମକୁ ଖୁଆଇଦେଲେ ତୁମେ ଜାଣିପାରିବ କେତେ ବେଶୀ ମିଠା ଲାଗେ। ମୋ କଥା ଛାଡ଼ନ୍ତୁ, ଆପଣ ଆଗ କହିଲେ ଆପଣ କେତେ ମିଠା ଖାଇପାରିବେ? ମୁଁ ଗିଳା ଭାଲୁ, ମୁଁ ପୁରା ଚୁପୁଡ଼ି ଚାପୁଡ଼ି ତଣ୍ଟି ଯାଏ ଖାଇବି। ତଣ୍ଟି ଯାଏ ଖାଇପାରିବି? ହଁ। ଆଚ୍ଛା ତାପରେ ଯଦି ଆପଣଙ୍କୁ ମିଠା ଖାଇବାକୁ ଦିଏ, ତାହେଲେ ଆପଣ କେମିତି ଲାଗିବ? ଛି, ତାପରେ ସେଗୁଡ଼ା ବିଷ ଭଳିଆ ଲାଗିବ। ଯେଉଁ ମିଠା ସମୟ ଆସିଲେ ବିଷରେ ପରିଣତ ହେଇଯାଉଛି, ସେଇ ମିଠା ଇଏ ସୃଷ୍ଟିର ଶ୍ରେଷ୍ଠ ମିଠା ହବ କେମିତି? ପୁଣି ଆଉ କ'ଣ? ବାବା ଭାଇ ଟିକେ ଆସିବେ,